ସାନିସା କ'ଣ କରୁଛୁ କ'ଣ? ସେତିକ ସଫା କର, ଆମର ସେତିକ ଥାଉ, ତୋ ମା ସଫା କରିବ। କୋଉଟା? ସେଟା ମା ସଫା କରିବ, ଥାଉ। ସେତିକ ସଫା କରିବୁ? କ'ଣ ହେଇଛି? ସେତିକ ଥାଉ, ଚାଲ ଥାଉ ଥାଉ, ପଶିବା ଦରକାର ନାହିଁ, ଥାଉ ଥାଉ, ହେଇଗଲା ହେଇଗଲା, ସଫା କର। ହଁ ଥାଉ, ହେଇଗଲା ସଫା, ହେଇଗଲା ସଫା, ହେଇଗଲା, ଚାଲ ଚାଲ ଚାଲ, ହେଇଗଲା, ଆସ। ଚାଲ, ଆଛ ଆଛ। ସେଇଟା ଥାଉ, ସେଇଟା ତ ମା ସଫା କରିବ। ହଁ ସେ ଥାଉ, ଆଛ। କୋଉଟା? ସେଇଟା ତ ମା ସଫା କରିବ, ଥାଉ। ସେଇଠି ପଶିଲା ନା? କ'ଣ କରୁଛ କ'ଣ ଝିଅ? ଲୁଗା ସଫା କରୁଛ ନା? କ'ଣ କହୁଛନ୍ତି ତମ ମା? ଲୁଗା ତୁମେ ସଫା କରୁଛ ନା ଲୁଗା ତମକୁ ସଫା କରୁଛ? ଭଲ, ତମ ମା ସଫା କରିପାରୁନି ନା ଲୁଗା?